କେନ୍ଦୁଝର ସହରରେ ଖୁବ୍ ଗୁଳୁଗୁଳି ଗରମ ହେଉଥିଲା, ତେବେ କାଳବୈଶାଖୀ ପ୍ରଭାବରେ ଅସରାଏ ବର୍ଷା ହୋଇଛି। ଲୋକେ ଟିକେ ତ୍ରାହି ପାଇଲା ବେଳେ ସେପଟେ ଟାଟା ପାୱାର ଉତ୍ତର ଓଡ଼ିଶା ବିଦ୍ୟୁତ୍ ବିତରଣ ସଂସ୍ଥାର ବିଦ୍ୟୁତ୍ କାଟ ଲାଗି ଦାରୁଣ କଷ୍ଟ ପାଉଛନ୍ତି, ଯାହାକି କେନ୍ଦୁଝରଗଡ଼ ନଗରପାଳିକାର ଅପାରଗତାକୁ ନେଇ ଉଠିଛି ପ୍ରଶ୍ନ। ଦରଗଢ଼ା ଡ୍ରେନ୍ ସବୁ ସଫା ହୋଇନଥିବାରୁ ବର୍ଷା ହେବା ପରେ କିଛିଟା ସଫା ହେବାରେ ଲାଗିଛି, ଫଳରେ ମାଇନିଂ ସ୍କୁଲ ପାଖରେ ଡ୍ରେନ୍ ଉଛୁଳି ରାସ୍ତା ଉପରେ ପଚା ପାଣି ଲୋକମାନଙ୍କୁ ଚାଲିକି ଯିବାକୁ ପଡ଼ୁଛି। ପାଖ ହଳଦର କଲୋନୀରେ ଆଣ୍ଠୁଏ ପାଣି, ପୂର୍ବରୁ ଆମ ପ୍ରତିନିଧି କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ତିନି ଥର ଡ୍ରେନ୍ ସମସ୍ୟା ଉପରେ ଲିଖିତ ଦେଇଥିଲେ ବି ଜିଲ୍ଲାପାଳ କିଛି ପଦକ୍ଷେପ ନେଇନଥିଲେ। ସୂଚନା ଅଧିକାରୀ ଆଇନରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିବାରୁ କେନ୍ଦୁଝରଗଡ଼ ପୌର ନିର୍ବାହୀ ଅଧିକାରିଣୀ ମଧୁସ୍ମିତା ସାମନ୍ତରାୟ ଉତ୍ତର ଦେବା ବଦଳରେ ପୋର୍ଟାଲ ଚେଞ୍ଜ ହୋଇଛି, ଉତ୍ତର ଦେଇ ହେବନି କହି ଫାଙ୍କି ଦେଉଥିଲେ। ଅଧିକାଂଶ ଡ୍ରେନ୍ ନିମ୍ନମାନର ନିର୍ମାଣ ବୋଲି ଉପର ସ୍ଲାବ ଭାଙ୍ଗି ନାଳ ଜାମ, ତେଣୁ ବର୍ଷା ଦିନ ଆଗରୁ ନାଳ ବ୍ୟବସ୍ଥିତ ହେଉ ବୋଲି ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।